ବାଲେଶ୍ୱର ସହରର ଇନ୍ଦିରା ଗାନ୍ଧୀ ମାର୍କ ରାସ୍ତାରେ ଆଜି ଏକ MI ଷ୍ଟୋର ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ସମାଜସେବୀ ସଲିମ ରାଜା ଏହି ବିକ୍ରୟ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ବିକ୍ରୟ କେନ୍ଦ୍ରର ନିର୍ଦ୍ଦେଶକ ସଂଗ୍ରାମ ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ବିକ୍ରୟ କେନ୍ଦ୍ରରେ ମୋବାଇଲ ଫୋନ, TV, LED ଆଦି ବହୁ ସାମଗ୍ରୀ ବିକ୍ରୟ ନିମନ୍ତେ ରଖାଯାଇଥିବାର ଜଣାପଡ଼ିଛି। ମୁଁ ଏ ଷ୍ଟୋର୍ର ଓନର ପ୍ରୋପ୍ରାଇଟର। ଏଠି MIର ସବୁ ପ୍ରଡ଼କ୍ଟ ଯେଉଁଟା ଅନଲାଇନ୍ରେ ଆଭେଲେବୁଲ୍ ଅଛି ଏଠି ବି ଆଭେଲେବୁଲ୍ ଅଛି, ଯେମିତିକି ମୋବାଇଲ, TV, ପାୱାର ବ୍ୟାଙ୍କ, ଆକ୍ସେସରିଜ୍, ଇୟରଫୋନ୍, ଚାର୍ଜର, ବ୍ୟାଗ୍ସ ସବୁ ଏଠି ଆଭେଲେବୁଲ୍ ରହିବ। ଅବଭିଅସ୍ଲି ଆପଣ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ MIର। ଆଗରୁ ଆପଣ ଅନଲାଇନ୍ରେ କିଣୁଥିଲେ, ଯେଉଁଟାକି ଦେଖିବାକୁ ପାଉନଥିଲେ କେମିତି ସେଇଟା ଏକ୍ସପିରିଏନ୍ସ ହେଉଛି। ଏଇଠି ଆସିକି ଆପଣ ଏକ୍ସପିରିଏନ୍ସ ନେଇପାରିବେ, ତାପରେ କିଣିପାରିବେ।